ଗ୍ରାଜୁଏସନ୍ ପାଠ ପଢ଼ିଛି, କିନ୍ତୁ ଏବେ ମୁଁ ଜବ୍ କାର୍ଡ଼ରେ ବି କାମ କରିବା ପାଇଁ ଯାଉଛି, କାହିଁକି ନା ଆମ ପାଇଁ ଆମେ ଅଙ୍ଗନବାଡ଼ିର ଗୋଟେ ରୋଷେଇବା ପାଇଁ ଆମର ଯୋଗ୍ୟତା ନାହିଁ। ମୋ ନାଁ ରେବତୀ ମହାତ, ମୁଁ କେନ୍ଦୁଝରରୁ ଆସିଛି। ଆମ କୁଡ଼ମୀ ଜାତିକୁ ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ସରକାର ପାଖରେ ମାନେ ଦାବିପତ୍ର ଦେବା ପାଇଁ ଆସିଛୁ। କ'ଣ ସବୁ ଦାବିପତ୍ର ରହିଛି ଆପଣଙ୍କର ସବୁ ଡିମାଣ୍ଡ? ମାନେ ଆମ କୁଡ଼ମୀ ଜାତିକୁ ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ, ତା'ପରେ ଆମକୁ ରାଜନୈତିକ ସ୍ତରରେ ବି ଅନ୍ତର୍ଭୁକ୍ତ କରାଯାଉ, କାହିଁକି ନା ଆମେ ରାଜନୀତି ବି କରିପାରୁନୁ। ଆମକୁ ମାନେ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବରର ବି ଆମର କୁଡ଼ମୀ ହେତୁ ଆମକୁ ଅନ୍ତର୍ଭୁକ୍ତ କରାଯାଇପାରୁନାହିଁ। ତା'ପରେ ଆମର ହେଲା, ଆମେ କୁଡ଼ମୀ ବୋଲିକି ଆମେ ଧର ଗୋଟେ ଏଣ୍ଟ୍ରାନ୍ସ ହେଲା, ମାନେ ଏସ୍ଟି ମାନଙ୍କୁ କମ୍ ନମ୍ବରରେ ସେମାନଙ୍କୁ ମାନେ କମ୍ ନମ୍ବରରେ ସେମାନଙ୍କୁ ପାସ୍ କରିଦେଉଛନ୍ତି, କିନ୍ତୁ ଆମେ ଅଧିକ ନମ୍ବର ଯେତେ ଅଧିକ ପରସେଣ୍ଟ ରଖିଲେ ମଧ୍ୟ ଆମକୁ ଫେଲ୍ କରିଦିଆଯାଉଛି। ତେଣୁକରି ଆମେ ସରକାରଙ୍କୁ ଦାବିପତ୍ର କରୁଛୁ ଯେ ଆମକୁ ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତ କରନ୍ତୁ। ଆଉ ଦେଖନ୍ତୁ, ମୁଁ ମୋ ନିଜ କଥା ବି କହୁଛି, ମୁଁ ଗୋଟେ ଗ୍ରାଜୁଏସନ୍ ପାଠ ପଢ଼ିଛି, କିନ୍ତୁ ଏବେ ମୁଁ ଜବ୍ କାର୍ଡ଼ରେ ବି କାମ କରିବା ପାଇଁ ଯାଉଛି, କାହିଁକି ନା ଆମ ପାଇଁ ଆମେ ଅଙ୍ଗନବାଡ଼ିର ଗୋଟେ ରୋଷେଇବା ପାଇଁ ଆମର ଯୋଗ୍ୟତା ନାହିଁ, କାହିଁକି ନା ଆମେ କୁଡ଼ୁମୀ ହେତୁ ଏସ୍ଟି ମାନଙ୍କୁ ହିଁ କେବଳ ଦିଆଯାଉଛି। ହଁ, ସମସ୍ତଙ୍କୁ ଦିଆଯାଉଛି, ଆମର ସେତିକିରେ କିଛି ବି ଅଧିକା ନାହିଁ। ଆମେ ୱାର୍ଡ଼ ମେମ୍ବର ଗୋଟେ ବି ହୋଇପାରୁନୁ, କିମ୍ବା ଆମେ ସରପଞ୍ଚ ପାଇଁ ବି କିଛି କରିପାରୁନୁ। ଆମେ ପାଠ ପଢ଼ିଛୁ, କିନ୍ତୁ ଆମର କିଛି ଆମକୁ ଲାଗୁଛି ଆମର କିଛି ଯୋଗ୍ୟତା ହିଁ ନାହିଁ। ତାହେଲେ ଆମେ କ'ଣ ପାଇଁ ତାହେଲେ ଏତେ ପାଠ ପଢ଼ିକି କାହିଁକି ଆମେ ଚାକିରି ଖଣ୍ଡେ ବି ଆମ ପାଇଁ ନାହିଁ, ଆମେ କ'ଣ କରିବୁ? ତେଣୁକି ଆମେ ଆଜି ଆସିଛୁ ସରକାରଙ୍କ ପାଖକୁ, ଆମେ ଦାବି ନେଇକି ଆସିଛୁ ଯେ ଆମକୁ ଏସ୍ଟି ଅନ୍ତର୍ଭୁକ୍ତ କରାଯାଉ ବୋଲି। ଏତିକି କଥା କହୁଛି। ତେଣୁକରି ଆମେ ଦେଖନ୍ତୁ, ଆମେ ତ ସବୁ କୁଡ଼ୁମି ହେଲେ ବି ଆମେ ତ ସବୁ ଧନୀ ନୁହଁ, ଆମେ ବି ତ ଗରିବ ଅଛୁ ନା, କେତେ ଧନୀ ଅଛନ୍ତି କେତେ ଗରିବ ଅଛନ୍ତି। ଏସ୍ଟି ମାନଙ୍କୁ ଏସ୍ଟି ମାନେ କେବଳ ଗରିବ ନୁହନ୍ତି, ସେମାନେ ବି କିଛି ଧନୀ ଅଛନ୍ତି ବୁଝିଲେ କି, କିନ୍ତୁ ଆମକୁ କାହିଁକି ମାନେ ଏସ୍ଟିରୁ ଅନ୍ତର ମାନେ ବାଦ କରି ଦିଆଯାଉଛି। ତେଣୁକରି ଆମେ ସରକାର ପାଖକୁ ଆସିଛୁ।